ଏ ହେଉଛନ୍ତି ଆମ ତ୍ରିଷାର ବଡ଼ ମାମାଙ୍କୁ ଦେଖେଇ ଦିଅନ୍ତୁ, ହାଇ କରିଦିଅନ୍ତୁ ଟିକେ ହଜ। ବର୍ତ୍ତମାନ ଆମ ତ୍ରିଷା ଏବେ ମେକଅପ୍ ନେବେ, ଆଜି ଆମର କଳସ ବୁଢ଼ା ହେଉଛି, ତ ଏଇଠି ମେକଅପ୍ ଜିନିଷ ସବୁ ରଖା ହେଇଛି। ଦେଖ ଏଇଟା ଲିପଷ୍ଟିକ୍ ଅଛି, ହଁ ଏଇଟା ଲିପ୍ ଲାଇନର୍, ଏଇଟା ହେଉଛି କାଜଲ କାଜଲ ଷ୍ଟିକ୍ଟା, ଏଇଟା ମସ୍କରା, ଏଇଟା ଆଇଲାଇନର୍, ଏଇଟା ଛୁଆଙ୍କ ପାଇଁ ହେଉଛି କ୍ରିମ୍, ଆଉ ଏଇଟା ତ ଜନସନ୍ ପାଉଡ଼ର। ଏତିକିରେ ମେକଅପ୍ କରି ଆମର ଭାଉଜ ଆମର ଅଲରେଡ଼ି ସରିଯାଇଛି ସ୍ୱାଚିର ମେକଅପ୍। ଦେଖନ୍ତୁ ଆମର ପିଲା ଏଇଠି ମେକଅପ୍ ନେଲା ବେଳେ ଆମ ପାର୍ଟି କରୁଛନ୍ତି। ବାପା କହିଛି ରେଡ଼ି ନା କ'ଣ ଅଛି? ୱାଟର ନାହିଁ ମାନେ ଅଲଗା ପିକା କଲର ଥାଏ ଯେଉଁଟା ଶୋଇପାରିଲୁ କି? ତୋର ଆଉ କାଇଁ ସରିଗଲା ତୋର କଳା କିଛି ଯିବା କଟକ ଦେଖିବୁ ବର୍ଷା ଦେଇଥିଲେ ବଢ଼ିଆ ହେଲା ଭଲ ହେଲା। ଘର କବାଟ ଦେଇଛି କ'ଣ କହ ପ୍ରୋବ୍ଲେମ ନାଲିଆଟା ନଜର ପିଙ୍କିଟା ସରିଯାଇଛି ତ ବର୍ତ୍ତମାନ ପାଇଁ ଶେଷ ହେଇଗଲା।
ହଁ ହଁ କ୍ଲିପ୍ ଅଛି ରହ, ତା କ୍ଲିପ୍ଟା ଟିକେ ଆଣିଲ ଆଉ କ'ଣ ବର୍ତ୍ତମାନ ଆମର ମେକଅପ୍ ସରିଗଲା ତ୍ରିଷାର। କେତେ ସୁନ୍ଦର ଭାବରେ ଆମର ଭାଉଜ ତ୍ରିଷାକୁ ସଜ କରିଦେଲେ। ଦେଖା ତ ମୁହଁଟା ଦେଖାଇଦେ ଭଲସେ। ଏଇଠି ପୁରା ଆମର ମେକଅପ୍ ରେଡ଼ି। ତ କେମିତି ଲାଗିଲା ଆଜିର ଆମର ମେକଅପ୍ ତ ଆପଣମାନେ ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣେଇବେ ନା କ'ଣ ତ୍ରିଷା।